ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଡିସେମ୍ବର ମାସ 8 ତାରିଖ ଶୁକ୍ରବାର ଦିନ 2023 ବର୍ଷ। ଆଜିର ଧ୍ୟାନ ହେଉଛି ଆଖି ଯାହା ଆଗକୁ ଦୌଡ଼େ। ଦ୍ୱିତୀୟ ବଂଶାବଳୀ 16 ନ ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଆମେ ଦୁଇ ଆଖିରେ ଦୁନିଆକୁ ଚାହିଁଥାଉ ଏବଂ ଜଗତ ଆମକୁ ହଜାର ହଜାର ଆଖି ଦେଖୁଛନ୍ତି, କିନ୍ତୁ ଆମର ପ୍ରଭୁ କଦାପି ଶୋଇନାହାନ୍ତି ଏବଂ ଆମକୁ ସର୍ବଦା ଧ୍ୟାନରେ ଦେଖନ୍ତି। ଏହି ସତ୍ୟକୁ ହୃଦୟଙ୍ଗମ କରୁଥିବା ହାଗାର ପ୍ରଭୁଙ୍କୁ ମୋତେ ଦେଖୁଥିବା ଈଶ୍ୱର ବୋଲି ଡାକିଲେ, ଆଦି ପୁସ୍ତକ 16:13। ଆବ୍ରାହାମଙ୍କର ସମସ୍ତ ଧନ ଏବଂ ଲୋକପ୍ରିୟତା ସତ୍ତ୍ୱେ ହାଗାରକୁ ଯାହା ଦେଇଥିଲେ ତାହା କେବଳ ଗୋଟିଏ ରୁଟି ଏବଂ ଚଳର ଚର୍ମ, ଯେହେତୁ ସେ ତାଙ୍କୁ ପଠାଇ ଦେଇଥିଲେ ପାଣି ବ୍ୟବହାର ହୋଇଗଲା ଏବଂ ବାଳକ ଶୋଷରେ ମରିବାକୁ ଯାଉଥିଲା। ହାଗାର ଏହାକୁ ଦେଖିବା ପାଇଁ ସହିପାରିଲା ନାହିଁ, ତେଣୁ ସେ ସ୍ୱର ଉତ୍ତୋଳନ କରି କାନ୍ଦିଲେ। ପରମେଶ୍ୱର ତାହାଙ୍କୁ ଦେଖିଲେ, ସେ ଦୟାଳୁ ଭାବରେ ଆଖି ଖୋଲିଲେ ଏବଂ ସେ ଏକ କୂପ ଦେଖିଲେ। ହଁ, ପ୍ରଭୁ ହାଗାରର ଲୁହ ଦେଖି ତୁମର ଲୁହ ମଧ୍ୟ ଦେଖନ୍ତି। ବିଶ୍ୱାସର ଅପେକ୍ଷା କର, ଯେପରି ସେ ତୁମର ସୁବର୍ଣ୍ଣ ହାତରେ ତୁମର ସମସ୍ତ ଲୁହ ପୋଛିଦେବେ। ପ୍ରଭୁ ତାଙ୍କର ପବିତ୍ର ମନ୍ଦିରରେ ଅଛନ୍ତି, ପ୍ରଭୁଙ୍କ ସିଂହାସନ ସ୍ୱର୍ଗରେ ଅଛି। ତାଙ୍କର ଆଖି ଦେଖ, ତାଙ୍କର ଚକ୍ଷୁ ମନୁଷ୍ୟ ପୁତ୍ରମାନଙ୍କୁ ପରୀକ୍ଷା କରେ। ଗୀତ ସଂହିତା 11:4। ଯେତେବେଳେ ରାଜା ସଲୋମନ ପ୍ରଭୁଙ୍କ ମନ୍ଦିରକୁ ଉତ୍ସର୍ଗ କଲେ, ସେ ପ୍ରାର୍ଥନା କଲେ, ଦିନରାତି ଏହି ମନ୍ଦିର ଆଡ଼କୁ ଦୃଷ୍ଟି ଦିଅ, ଯେଉଁଠାରେ ତୁମେ କହିଥିଲ ମୋର ନାମ ସେଠାରେ ରହିବ, ଯେଉଁଠାରେ ତୁମେ ପ୍ରାର୍ଥନା ଶୁଣିପାରିବ ସେବକ ଏହି ସ୍ଥାନ ଆଡ଼କୁ ଗତି କରନ୍ତି। ପ୍ରଥମ ରାଜାବଳୀ 8:29। ତୁମର ସେବକଙ୍କର ନିବେଦନ ଏବଂ ତୁମର ଲୋକ ଇସ୍ରାଏଲର ନିବେଦନ ପାଇଁ ତୁମର ଆଖି ଖୋଲା ହେଉ, ଯେତେବେଳେ ସେମାନେ ତୁମକୁ ଡାକନ୍ତି ସେମାନେ କଥା ଶୁଣ। ପ୍ରଥମ ରାଜାବଳୀ 8:52। ଅସୁରର ରାଜା ସେନା ଖରିବ ରାଜା ହିଜକିଓଙ୍କୁ ଭୟଭୀତ କରିବା ପାଇଁ ଚିଠି ଲେଖିଥିଲେ। ଆମେ ଶାସ୍ତ୍ରରେ ପଢ଼ୁଛୁ ଯେ ରାଜା ହିଜକିଓ ସେହି ପତ୍ରଗୁଡ଼ିକୁ ଈଶ୍ୱରଙ୍କ ମନ୍ଦିରରେ ବିସ୍ତାର କରି ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଶୁଣ, ହେ ପ୍ରଭୁ ଆଖି ଖୋଲ ଏବଂ ଦେଖ, ଏବଂ ଜୀବନ୍ତ ପରମେଶ୍ୱରଙ୍କୁ ଅପମାନିତ କରିବାକୁ ସେ ପଠାଇଥିବା ସେନା ଚେରିବଙ୍କ କଥା ଶୁଣ। ଦ୍ୱିତୀୟ ରାଜାବଳୀ 19:16। ପ୍ରଭୁ ସେହି ପ୍ରାର୍ଥନା ଶୁଣି ତାଙ୍କୁ ଉତ୍ତର ଦେଲେ ଶାସ୍ତ୍ର କୁହେ, ଏବଂ ଏକ ନିର୍ଦ୍ଦିଷ୍ଟ ରାତିରେ ପ୍ରଭୁଙ୍କର ଦୂତ ବାହାରକୁ ଆସି ଅସୁରର ଶିବିରରେ 150,000 ଲୋକଙ୍କୁ ହତ୍ୟା କଲେ, ଏବଂ ଯେତେବେଳେ ଲୋକମାନେ ସକାଳେ ଉଠିଲେ ସେଠାରେ ଶବଗୁଡ଼ିକ ସମସ୍ତ ମୃତ। ଦ୍ୱିତୀୟ ରାଜାବଳୀ 19:35। ଈଶ୍ୱର ତୁମ ବିଷୟରେ ସବୁକିଛି ତୀକ୍ଷ୍ମ ନଜର ରଖିଛନ୍ତି ଏବଂ ତୁମର ପ୍ରାର୍ଥନାକୁ ଧ୍ୟାନର ସହ ଶୁଣ। ସେ ନିଶ୍ଚିତ ଭାବରେ ତୁମ ପାଇଁ ନିବେଦନ କରିବେ, ତୁମର ଯୁଦ୍ଧ କର ଏବଂ ତୁମ ପାଇଁ ସବୁକିଛି କର। ଅତଏବ ପ୍ରଭୁଙ୍କଠାରେ ବିଶ୍ୱାସ କର। ଈଶ୍ୱରଙ୍କ ସନ୍ତାନଗଣ, ଏହି ଜଗତର ଲୋକମାନେ ଯେପରି ଆପଣଙ୍କର ସମସ୍ୟା ଦେଖନ୍ତି ନାହିଁ, ତୁମର ନିଜ ପିତାମାତା ଏବଂ ଭାଇମାନେ ଆଗକୁ ବଢ଼ିପାରନ୍ତି ଯେପରି ସେମାନେ ତୁମର ନିମ୍ନ ଅବସ୍ଥା ବିଷୟରେ ଅବଗତ ନୁହନ୍ତି, କିନ୍ତୁ ପ୍ରଭୁ ହିଁ ତୁମକୁ ଦେଖନ୍ତି ଏବଂ ପ୍ରଭୁ ଯିଏ ଦେଖନ୍ତି ନିଶ୍ଚିତ ଭାବରେ ତୁମର ପ୍ରାର୍ଥନାକୁ ଉତ୍ତର ଦେବେ। ଧ୍ୟାନ କରିବା ପାଇଁ 1 ସାମୁଏଲ 1:27। ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି, ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋର ସେହି ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।